ଆପଣମାନକେ ମୋର ନମସ୍କାର। ଆଜ୍ ମୁଇଁ ପଢ଼ିକିରି ଶୁଣାବି ଆପଣମାନକେ ଗୁରୁଭକ୍ତ ଏକଲବ୍ୟର କଥା। ଦ୍ୱାପର ଯୁଗର କଥା। ଏକଲବ୍ୟ ନାମରେ ଜଣେ ଶବର ବାଲକ ଥିଲା। ଥରେ ସେ ଧନୁର୍ବିଦ୍ୟା ଶିଖିବା ପାଇଁ କୌରବ ଓ ପାଣ୍ଡବମାନଙ୍କର ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଗଲା। କିନ୍ତୁ ଦ୍ରୋଣାଚାର୍ଯ୍ୟ କହିଲେ ଯେ ସେ ରାଜକୁମାରଙ୍କ ବ୍ୟତୀତ ଅନ୍ୟ କାହାକୁ ଧନୁର୍ବିଦ୍ୟା ଶିଖାଇବେ ନାହିଁ। ଏକଲବ୍ୟ ମନେ ମନେ ଦ୍ରୋଣାଚାର୍ଯ୍ୟଙ୍କୁ ନିଜର ଗୁରୁ ମାନି ନେଇଥିଲା। ଏଣୁ ସେ ମନା କରିବା ସତ୍ତ୍ୱେ ତା ମନରେ ଗୁରୁଙ୍କ ପ୍ରତି ଅଭିଯୋଗ କିମ୍ବା ଛିଦ୍ରାନ୍ୱେଷଣ ବୃତ୍ତି ଉଠିଲା ନାହିଁ ଏବଂ ଗୁରୁଙ୍କ ପ୍ରତି ତାର ଶ୍ରଦ୍ଧା ମଧ୍ୟ କମ୍ ହେଲା ନାହିଁ। ସେ ସେଠାରୁ ଘରକୁ ନ ଯାଇ ସିଧା ଜଙ୍ଗଲକୁ ଚାଲିଗଲା। ସେଠାରେ ସେ ମାଟିରେ ମୂର୍ତ୍ତି ନିର୍ମାଣ କଲା। ସେ ପ୍ରତିଦିନ ଗୁରୁମୂର୍ତ୍ତିଙ୍କର ପୂଜା କଲା ପରେ ତାଙ୍କ ଆଡ଼କୁ ଏକଲୟରେ ଦେଖି ଧ୍ୟାନ କଲା ଓ ତାଙ୍କଠାରୁ ପ୍ରେରଣା ନେଇ ଧନୁର୍ବିଦ୍ୟା ଶିଖିବାକୁ ଲାଗିଲା। ସ୍ୱସ୍ତିକ ଅଥବା ଇଷ୍ଟଦେବ ଗୁରୁଦେବଙ୍କ ଚିତ୍ର ଉପରେ ଏକଲୟରେ ଦେଖିବା ଦ୍ୱାରା ଏକାଗ୍ରତା ବୃଦ୍ଧି ହୁଏ। ଏକାଗ୍ରତା ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଗୁରୁଭକ୍ତି, ସଚ୍ଚୋଟତା ଓ ତତ୍ପରତା ଯୋଗୁଁ ଏକଲବ୍ୟକୁ ପ୍ରେରଣା ମିଳିବାକୁ ଲାଗିଲା। ଏପରି ଅଭ୍ୟାସ କରୁ କରୁ ସେ ଧନୁର୍ବିଦ୍ୟାରେ ବହୁତ ଆଗକୁ ବଢ଼ିଗଲା। ଥରେ ଦ୍ରୋଣାଚାର୍ଯ୍ୟ ଧନୁର୍ବିଦ୍ୟାର ଅଭ୍ୟାସ ପାଇଁ ପାଣ୍ଡବମାନଙ୍କୁ ଓ କୌରବମାନଙ୍କୁ ନେଇ ଜଙ୍ଗଲକୁ ଗଲେ। ତାଙ୍କ ସହ ଏକ କୁକୁର ଥିଲା। ସେ ଦୌଡ଼ି ଦୌଡ଼ି ଆଗକୁ ଚାଲିଗଲା। ଯେଉଁଠି ଏକଲବ୍ୟ ଧନୁର୍ବିଦ୍ୟା ଅଭ୍ୟାସ କରୁଥିଲା, ସେଠାରେ ପହଞ୍ଚିଲା ଓ ଏକଲବ୍ୟର ବିଚିତ୍ର ବେଶଭୂଷା ଦେଖି କୁକୁର ଭୁକିଲା। ଏକଲବ୍ୟ କୁକୁରର ମୁହଁରେ ସାତୋଟି ତୀର ଏମିତି କୌଶଳପୂର୍ବକ ମାରିଲା ଯେ କୁକୁରକୁ ଆଘାତ ବି ଲାଗିଲାନି ଆଉ ତାହାର ଭୁକିବା ମଧ୍ୟ ବନ୍ଦ ହୋଇଗଲା। ଯେତେବେଳେ ଦ୍ରୋଣାଚାର୍ଯ୍ୟଙ୍କ ପାଖରେ ସେ କୁକୁର ପହଞ୍ଚିଲା, କୁକୁରର ଏହି ଦଶା ଦେଖି ଅର୍ଜୁନଙ୍କ ମନରେ ବିଚାର ଆସିଲା, କୁକୁରକୁ ଆଘାତ ନ ହେଉ ଆଉ ତାର ମୁହଁ ବନ୍ଦ ହେଉ, ଏପରି ତୀର ମାରିବାର କୌଶଳ ତ ମୋତେ ଜଣା ନାହିଁ। ଅର୍ଜୁନ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ କହିଲା, ଗୁରୁଦେବ, ଆପଣ ତ କହିଥିଲେ ଯେ ତୋର ସମକକ୍ଷ ଧନୁର୍ଧର କେହି ବି ହେବେ ନାହିଁ, କିନ୍ତୁ ଏମିତି ବିଦ୍ୟା ତ ମୁଁ ମଧ୍ୟ ଜାଣିନାହିଁ। ଦ୍ରୋଣାଚାର୍ଯ୍ୟ ମଧ୍ୟ ଦ୍ୱିଧାରେ ପଡ଼ିଗଲେ। ଏହି ଜଙ୍ଗଲରେ ଏମିତି କୁଶଳ ଧନୁର୍ଧର କିଏ ହୋଇଥିବ? ଆଗକୁ ଯାଇ ଦେଖିଲେ ତ ତାଙ୍କୁ ହିରଣ୍ୟଧନୁଙ୍କ ପୁତ୍ର ଗୁରୁଭକ୍ତ ଏକଲବ୍ୟ ଦେଖାଗଲା। ଦ୍ରୋଣାଚାର୍ଯ୍ୟ ପଚାରିଲେ, ପୁତ୍ର, ତୁମେ ଏହି ବିଦ୍ୟା କେଉଁଠାରୁ ଶିଖିଲ? ଏକଲବ୍ୟ କହିଲେ, ଗୁରୁଦେବ, ଆପଣଙ୍କ କୃପାରୁ ମୁଁ ହିଁ ଶିଖିଛି। ଆମେ ମଧ୍ୟ ଏକାଗ୍ରତା ହେବା ଶିକ୍ଷା ଯେ ଗୁରୁଭକ୍ତି, ଶ୍ରଦ୍ଧା ଏବଂ ଏକାଗ୍ର ଚିତ୍ତରେ କୌଣସି କାର୍ଯ୍ୟ କଲେ ଅବଶ୍ୟ ସଫଳତା ମିଳିଥାଏ। ଦ୍ରୋଣାଚାର୍ଯ୍ୟ ତ ଅର୍ଜୁନଙ୍କୁ ବଚନ ଦେଇ ସାରିଥିଲେ ଯେ ତା ଭଳି ଅନ୍ୟ କେହି ଧନୁର୍ଧର ହେବ ନାହିଁ। କିନ୍ତୁ ଏକଲବ୍ୟ ତ ଅର୍ଜୁନଙ୍କ ଠାରୁ ମଧ୍ୟ ଆଗକୁ ବଢ଼ିଗଲା। ଏକଲବ୍ୟକୁ ଦ୍ରୋଣାଚାର୍ଯ୍ୟ କହିଲେ, ମୋର ମୂର୍ତ୍ତି ଆଗରେ ତୁମେ ଧନୁର୍ବିଦ୍ୟା ତ ଶିଖିଲ, କିନ୍ତୁ ଗୁରୁ ଦକ୍ଷିଣା? ଏକଲବ୍ୟ କହିଲା, ଆପଣ ଯାହା ମାଗିବେ। ଦ୍ରୋଣାଚାର୍ଯ୍ୟ କହିଲେ, ତୁମର ଡାହାଣ ହାତର ବୃଦ୍ଧାଙ୍ଗୁଳି। ଏକଲବ୍ୟ କ୍ଷଣିକ ପାଇଁ ମଧ୍ୟ ବିଚାର ନ କରି ନିଜର ଡାହାଣ ହାତର ବୃଦ୍ଧାଙ୍ଗୁଳି କାଟି ଗୁରୁଦେବଙ୍କ ଚରଣରେ ଅର୍ପଣ କରିଦେଲା। ଦ୍ରୋଣାଚାର୍ଯ୍ୟ ଆଶୀର୍ବାଦ ଦେଇ କହିଲେ, ପୁତ୍ର, ଅର୍ଜୁନ ଧନୁର୍ବିଦ୍ୟାରେ ଯଦିଓ ସର୍ବଶ୍ରେଷ୍ଠ ହେବ, ମୁଁ ତାକୁ ବଚନ ଦେଇ ସାରିଛି, କିନ୍ତୁ ଯେ ପର୍ଯ୍ୟନ୍ତ ସୂର୍ଯ୍ୟ, ଚନ୍ଦ୍ର ଓ ନକ୍ଷତ୍ର ରହିବେ, ତୁମର ଗୁରୁଭକ୍ତି ଯୋଗୁଁ ତୁମର ଯଶଗାନ ହେଉଥିବ। ଏକଲବ୍ୟର ଗୁରୁଭକ୍ତି ଓ ଏକାଗ୍ରତା ତାକୁ ଧନୁର୍ବିଦ୍ୟାରେ ତ ସଫଳ ଦେଲା, ତା ସଙ୍ଗେ ସଙ୍ଗେ ସନ୍ତଙ୍କ ହୃଦୟରେ ମଧ୍ୟ ତା ପ୍ରତି ଆଦର ପ୍ରକଟ କରିଦେଲା। ଧନ୍ୟ ଏକଲବ୍ୟ, ଯେ ଗୁରୁଙ୍କ ମୂର୍ତ୍ତିରୁ ପ୍ରେରଣା ପାଇଲା ତଥା ଅଦ୍ଭୁତ ଗୁରୁଦକ୍ଷିଣା ଦେଇ ସାହସ, ତ୍ୟାଗ ଓ ସମର୍ପଣର ଆଦର୍ଶ ସ୍ଥାପନ କଲା। ହରି ଓମ୍।